गुड मॉर्निंग ओडिशा, आज जुलाई 15 तारीख सोमवार। आज रही गुरुत्वपूर्ण खबर उपरे आसंतु नजर पकाइबा। ता पूर्वरु आपन समस्त अनुरोध भिडियोटि समस्ते गोटे गोटे लाइक करबे एवं हां चैनल टिकु दयाकरी सब्सक्राइब मध्ये करनेबे। ता सहित आपन माने आमो भिडियोटि कु केउ जिल्लार देखछन्दि आमो कमेंट माध्यमरे निश्चय जणाइबे। तो चालंतु आउ डेर न करी आजर प्रथम खबर उपरे नजर पकाइनेबा। रत्न भंडार खोलिया परे मुख्यमंत्री मोहन माझीक बड़ बयान जानतु कोन कहिले। दीर्घ 40 वर्ष परे खोलछि रत्न भंडार। रविवार 11 जणिया टीम श्रीमंदिर जाए निर्धारित समय गोटे 28 मिनिट रत्न भंडार खोलछंती। एने खबर आसिया परे खुशी व्यक्त करछंती मुख्यमंत्री मोहन माझी। सोशल मीडिया रे पोस्ट करी मुख्यमंत्री कहछंती, हे महाप्रभु, तुम्हें लीलामय तुम इच्छा रे ए सारा संसार आतजात होउची। तुम्हें ओडिया जात्र हृत स्पंदन, ओडिया जात्र अस्मिता और स्वाभिमान श्रेष्ठ परिचय। तुम इच्छा रे ओडिया जाति आज अस्मितार परिचय को नहीं आगे बढ़िया को उद्यम आरंभ करछि। तुम इच्छा रे प्रथमे श्रीमंदिर चारिद्वार खोलछि। तुम इच्छा रे 40 वर्ष परे आज एक महत उद्देश्य ने रत्न भंडार खोलागला। ए महान कार्य सफल हो बोली मोर दृढ़ विश्वास। तुम आशीर्वाद रे प्रत्येक ओडिया जाति गोष्ठी वर्ण सर्वोपरि राजनीतिर भेद को भूली आध्यात्मिक और भौतिक जगत रे ओडिशार एक नुआ परिचय सृष्टि करिया को अग्रसर हो एतिकी प्रार्थना। जय जगन्नाथ बोली से कहिसंती। तो चालंतु परवर्ती अपडेट उपरे नजर पकाइनेबा। मणिपुर रे सीआरपीएफ टीम उपरे आक्रमण, जने जवान सहित जने पुलिस कर्मचारी आहत। संदिग्ध आतंकवादी माने रविवार दिन मणिपुर रो जरिबाम जिल्ला रे राज्य पुलिस एवं सीआरपीएफ रो एक टीम उपरे आक्रमण करछंती। जरिबाम अंचल रे उपद्रवी माने सीआरपीएफ एवं राज्य पुलिस रो मिलित टीम को टारगेट करछंती। एही हमला रे जने जवान शहीद होइतवा सूचना रहिछि। सेपरि जने पुलिस कर्मचारी आहत होइछंती, तांकु स्थानीय हॉस्पिटल भर्ती कराइछि। सूचना अनुजाई रविवार सकाळ प्राय 9:40 मिनिट रे उपद्रवी माने सुरक्षा बाहिनी को टारगेट करथिले। शनिवार गुड़िकांड घटना पुलिस ओ सीआरपीएफ रो 20 जण बटालियन सर्च ऑपरेशन करथा बेले दुर्बृत्त माने गुड़ी माड़ करथिले। एही गुड़िकांड रे जने जवान शहीद होइछंती एवं अन्य जने आहत होइछंती। तो चालंतु परवर्ती अपडेट उपरे नजर पकाइनेबा। आरबीआई डेप्युटी गवर्नर दृढ़ोक्ति, 2031 सुधा भारत विश्वर द्वितीय बृहत अर्थनीति। विश्वर द्वितीय बृहत अर्थनीति विशिष्ट राष्ट्र रे परिणत होवाई भारत को 2048 पर्यंत अपेक्षा करिया पड़िबो नाही, बरंग देश केवल 2031 रे एही सफलता हासिल करि पारिबो, जहां फल रे 2031 सुधा भारत विश्वर द्वितीय बृहत अर्थव्यवस्था थिबा राष्ट्र रे परिणत होइ जिवो। एथिस 2060 बेल को भारत दुनिया रो सर्वबृहत अर्थनीति विशिष्ट राष्ट्र रे परिणत होवार सामर्थ्य रखथवा भारत रिजर्व बैंक रो डेप्युटी गवर्नर माइकेल देवव्रत पात्र कहिसंती। तो चालंतु परवर्ती अपडेट उपरे नजर पकाइनेबा। ओमफेड खीरो पैकेट रो बदलिला रंग, बजार को आसिला गेरुआ रंगरे पैकेट। लखीम बस परे ओमफेड खीरो पैकेट रंग बदलिछि गेरुआ रंगरे। सजे होछि ओमफेड नुआ खीरो पैकेट, जहाकु नै एक्स रे चर्चा लागि रहिछि। नुआ बीजेपी सरकार आसिया परे रंग परिवर्तन कराइथवा नै अभियोग होइछि। राजधानी रे शनिवार विभिन्न बूथ रे एही गेरुआ रंगर ओमफेड खीरो बिक्री होउथवार देखिया मिलछि। शनिवार परीक्षामूलक भाबे 1000 पैकेट खीरो बजार को छोडाइछि। जने व्यक्ति एही खीरो फोटो पोस्ट करी सरकार बदलिबा परे खीरो पैकेट बदलिथवा नै कटाक्ष करछंती। पूर्वरु लक्ष्मी बस रंग को गेरुआ रंग रे परिवर्तन कराइथिला, जहाकु नै बेस आलोचना प्रज्यालोचना लागि रहिथिला। रविवार हटा ओमफेड खीरो रंग परिवर्तन काहेकि बोली प्रश्न उठछि। सेपटे ओमफेड रो जने वरिष्ठ अधिकारी कहछंती नुआ खीरो पैकेट खूब शीघ्र लॉन्च हेबो। एही खीरो पैकेट रंग गेरुआ रखाइछि, तबे एथरु आस्तुआ राजनीतिर गंध को से आग्राह्य करछंती। तो चालंतु परवर्ती अपडेट उपरे नजर पकाइनेबा। घरै नर्सिंग होम रे अग्निकाण्ड घटना, शिशु भवन रे चिकित्साधीन अवस्था रे जने शिशु मृत। पुरी घाट निकट रे एक घरै नर्सिंग होम रे निया लागिवारु शिशु मानको उद्धार कराई शिशु भवन रे भर्ती कराइथिला। चिकित्सित होउथवा 11 शिशु को मध्यरे जनक मृत्यु घटथवा सूचना मिलछि। घरै हॉस्पिटल रो न्यू बोर्न आईसीयू रे चिकित्सित होउथले। चिकित्साधीन समय रे स्वास्थ्य अवस्था मध्य गुरुतर थिला। अग्निकाण्ड बळे एई शिशु को कटक शिशु भवन स्थानांतर कराइथिला। निर्दिष्ट भाबे अग्निकाण्ड जोगु स्थानांतर समय रे कोनोसी समस्या जोगु तार मृत्यु घटथवा किछि स्पष्ट होइ नाही। तो चालंतु परवर्ती अपडेट उपरे नजर पकाइनेबा। ट्रम्प को गुळीमाड़, यूएस सिक्रेट सर्विस मुख्यक इस्तफा दाबी। आमेरिकार पूर्वतन राष्ट्रपति डोनाल्ड ट्रम्प को शनिवार एक निर्वाचन रैली रे आक्रमण कराइछि। ट्रम्प एक आक्रमण रु अल्पके बर्ती आइथिले मध्य एहा समग्र विश्व को दोहलाई देइथिला। ट्रम्प को हत्या करबा को ए आक्रमण कराइथिला बोली एफबीआई बयान देइछि। एभळि स्थिति रे आमेरिकार सिक्रेट सर्विस एजेंट को विफलता को नै एबे सबुठारु अधिक चर्चा होछि। कुहा जाउ जे ए घटना पूर्व रैली रे उपस्थित किछि लोक घटनास्थल रे उपस्थित थिबा सिक्रेट सर्विस एजेंट को एपर किछि घटि पारे बोली आशंका करथिले, किंतु सेमाने एथिप्रति ध्यान देनथिले। एबे लोकमाने यूएस सिक्रेट सर्विस मुख्य किम्बली ए चेटलांको इस्तफा दाबी करछंती। एपरी अमेरिकीय शिल्पपति एलन मस्क भी चेटलांको इस्तफा मागिछंती। तो चालंतु परवर्ती अपडेट उपरे नजर पकाइनेबा। एक्स रे रेकर्ड कले मोदी 100 मिलियन फॉलोअर्स। सोशल मीडिया प्लाटफर्म एक्स रे प्रधानमंत्री नरेंद्र मोदी रविवार 10 मिलियन अर्थात 10 करोड़ फॉलोअर्स अतिक्रम करछंती। या सहित से अधिक फॉलो करथवा ग्लोबल लीडर होई जाइछंती। अमेरिकार राष्ट्रपति
ରାଷ୍ଟ୍ରପତି ଜୋ ବାଇଡେନ୍ 38.1 ମିଲିୟନ୍ ଫଲୋଅର୍ସ, ଦୁବାଇ ଶାହକ୍ ଶେଖ୍ ମହମ୍ମଦ 11.2 ମିଲିୟନ୍ ଫଲୋଅର୍ସ ଏବଂ ପୋପ୍ ଫ୍ରାନ୍ସିସ୍ 18.5 ମିଲିୟନ୍ ଫଲୋଅର୍ସଙ୍କ ପରି ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ବିଶ୍ୱ ନେତାଙ୍କଠାରୁ ବହୁ ଆଗରେ ଅଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଲରେ କାମ କରୁଥିଲେ ବଜ୍ରଘାତ ନେଲା ଜୀବନ। ବଜ୍ରଘାତରେ ଜଣେ ମୃତ ଜଣେ ଆହତ। ଯାଜପୁର ଜିଲ୍ଲା ବଡ଼ଚଣା ବୈରୀ ଥାନା ସୋଲର ଗାଁ ଏଭଳି ଘଟଣା ଘଟିଛି। ମୃତକଙ୍କ ନାଁ ହେଉଛି ଉତ୍କଳ ଅଜା। ରବିବାର ଦୁଇ ଭାଇ ଉତ୍କଳ ଅଜା ଓ ବିକ୍ରମ ଅଜା ବିଲରେ କାମ କରୁଥିଲେ। ସେ ସମୟରେ ବଜ୍ରଘାତ ହୋଇଥିଲା। ବଜ୍ରଘାତରେ ଦୁଇ ଭାଇ ଗୁରୁତର ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଗାଁ ଲୋକେ ଉଭୟଙ୍କୁ ଦେଖି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉତ୍କଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବିକ୍ରମଙ୍କୁ ଗୁରୁତର ଭାବେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢ଼ିଲା ଦେଶରୁ କାର ରପ୍ତାନୀ ବାର୍ଷିକ ତୁଳନାରେ 15.5% ବୃଦ୍ଧି। ସବୁଠୁ ଆଗରେ ମାରୁତି। ଦେଶରୁ କାର ରପ୍ତାନୀ ଚଳିତ ଆର୍ଥିକ ବର୍ଷର ଜୁନ୍ ତ୍ରୈମାସିକରେ ବାର୍ଷିକ ଆଧାରରେ 15.5% ବଢ଼ିଛି। ତିନି ଚକିଆକୁ ବାଦ ଦେଲେ ସବୁ ଅନ୍ୟ ବାହନର ରପ୍ତାନୀ ବଢ଼ିଛି। ସୋସାଇଟି ଅଫ୍ ଇଣ୍ଡିଆ ଅଟୋମୋବାଇଲ୍ ମାନୁଫ୍ୟାକ୍ଚର ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ପ୍ରଥମ ଏପ୍ରିଲ ଓ ଜୁନ୍ ତ୍ରୈମାସିକରେ ସମୁଦାୟ ବାହନ ରପ୍ତାନୀ 11,92,577 ୟୁନିଟ୍ ରହିଛି, ଯାହା ଗତବର୍ଷ ବର୍ଷର ସମାନ ତ୍ରୈମାସିକରେ ହୋଇଥିବା 10,32,499 ୟୁନିଟ୍ ରପ୍ତାନୀରୁ 15.5% ଅଧିକ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 19ରେ ହେବ ସିୟୁଇଟି ୟୁଜି ପୁନଃ ପରୀକ୍ଷା, ଏନ୍ଟିଏ କଲା ଘୋଷଣା। ସିୟୁଇଟି ୟୁଜି ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ କରିଥିବା ପ୍ରଭାବିତ ପରୀକ୍ଷାର୍ଥୀଙ୍କ ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପୁନଃ ପରୀକ୍ଷା ତାରିଖ ଘୋଷଣା କରିଛି। ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 19ରେ ସିୟୁଇଟି ୟୁଜି ପୁନଃ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏହି ପରୀକ୍ଷାରେ ଭାଗ ନେଉଥିବା ପରୀକ୍ଷାର୍ଥୀମାନେ ସମସ୍ତ ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ ଯାଞ୍ଚ କରିପାରିବେ। ସେମାନଙ୍କ ନିକଟରୁ ମଧ୍ୟ ଏନ୍ଟିଏ ପକ୍ଷରୁ ଇମେଲ ପଠାଇଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କହିଛି ଯେ ସମସ୍ତ ପ୍ରଭାବିତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ରିଲିଜ ହେବା ପରେ ପ୍ରାର୍ଥୀମାନେ ନିଜର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଅଫିସିଆଲ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସଦ୍ୟତମ ବିଜ୍ଞପ୍ତିରେ ଏନ୍ଟିଏ ସୂଚନା ଦେଇଛି ଯେ ବିଷୟ ବିଶେଷଜ୍ଞମାନେ ବର୍ତ୍ତମାନ ଅସ୍ଥାୟୀ ଉତ୍ତର କିରେ ପରୀକ୍ଷାର୍ଥୀଙ୍କୁ ମିଳିଥିବା ପ୍ରଶ୍ନକୁ ଆଧାର କରି ସିୟୁଟି ଇଜି ଚୂଡ଼ାନ୍ତ ଉତ୍ତର କି ପ୍ରସ୍ତୁତ କରିଛନ୍ତି। ଚୂଡ଼ାନ୍ତ ଉତ୍ତର କି ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାଷୀ ପାଇଁ ଆସିଲା ଭଲ ଖବର। ଆଗାମୀ 5 ଦିନ ପ୍ରବଳ ବର୍ଷା। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12-20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7-11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାଛଡ଼ା ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାରେ ବଜ୍ରପାତ ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ମଧ୍ୟ ପ୍ରବଳ ବର୍ଷା ନେଇ କୌଣସି ପୂର୍ବାନୁମାନ ନାହିଁ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ର ଓ ଶନିବାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଆଇପି ଗେଷ୍ଟଙ୍କୁ ବ୍ରାଣ୍ଡେଡ୍ ଘଣ୍ଟା ଉପହାର। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଏବଂ ରାଧିକାଙ୍କର ବିବାହ ଶେଷ ହୋଇଛି। ତେବେ ଏସବୁ ଭିତରେ ମୁକେଶଙ୍କର ଭିଆଇପି ଗେଷ୍ଟ ଏବଂ ଅନନ୍ତଙ୍କର ସାଙ୍ଗମାନଙ୍କୁ ଏକ ଖାସ ଉପହାର ଦେଇଛି ଅମ୍ବାନୀ ପରିବାର। ନିଜ ଗେଷ୍ଟମାନଙ୍କୁ ଏକ ବ୍ରାଣ୍ଡେଡ୍ ଘଣ୍ଟା ଦେଇଛନ୍ତି ମୁକେଶ। ଖବର ଅନୁଯାୟୀ ଏହି ଘଣ୍ଟାର ମୂଲ୍ୟ ପାଖାପାଖି 1.5 କୋଟିରୁ 2 କୋଟି ବୋଲି କୁହାଯାଉଛି। ଏହାର ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଆଇପି ଗେଷ୍ଟମାନଙ୍କୁ ଏହି ଘଣ୍ଟା ଦେଇ ରାଜକୀୟ ଠାଣିରେ ଧନ୍ୟବାଦ ଜଣାଇଛନ୍ତି ଅମ୍ବାନୀ ପରିବାର। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଏସ୍ଙ୍କୁ ମାଡ଼ ମାରି ରାଜ୍ୟପାଳଙ୍କ ପୁଅ ଖସିଯିବାକୁ ଉଦ୍ୟମ କରିଛନ୍ତି କହିଲେ ତାରା ବାହିନୀ ପତି। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ରାଜ୍ୟପାଳଙ୍କ ପୁଅ ଖସିଯିବାକୁ ଉଦ୍ୟମ କରିଛନ୍ତି। 7 ଦିନ ସମୟ ମାଗିଛନ୍ତି ଅର୍ଥାତ୍ ହାଇକୋର୍ଟରୁ ରାଜ୍ୟପାଳଙ୍କ ପୁଅକୁ ଆଗୁଆ ବେଲ୍ ମିଳିଯାଇପାରେ ବୋଲି ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି କହିଛନ୍ତି। ମାଡ଼ ଖାଇଥିବା ଏଏସ୍ଙ୍କ ପରିବାରଙ୍କୁ ସୁରକ୍ଷା ଦିଅନ୍ତୁ। ରାଜ୍ୟପାଳଙ୍କ ପୁଅ ହାଇକୋର୍ଟ ଯାଇଥିବା ତାରା ସନ୍ଦେହ କରିଛନ୍ତି। ଏନେଇ ରାଜଭବନ ସ୍ପଷ୍ଟ କରୁ ବୋଲି ସେ କହିଛନ୍ତି। ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଛି। ମାମଲା ହେବନି, ଏହା ଏକ ଚାଲ, ଭିତିରିଆ ଖବର, ସେମାନେ ହାଇକୋର୍ଟ ଯାଇଛନ୍ତି ବୋଲି ତାରା କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିଲ୍ କରୁଛନ୍ତି ଟାଟା ଓ ବିଏସ୍ଏନ୍ଏଲ୍, ଉଭୟ ଜୀବ ଜିଓ ଏୟାରଟେଲ୍। ଦେଶର କୋଣ ଅନୁକୋଣକୁ ପହଞ୍ଚ
ପହଞ୍ଚିବ ଇଣ୍ଟରନେଟ୍। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଓ ଜିଓ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବାରୁ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ବଢ଼ୁଛନ୍ତି। ଏତିକି ନୁହେଁ, ବରଂ ଦ୍ରୁତଗତିରେ ଏୟାରଟେଲ୍ ଓ ଜିଓ ୟୁଜର୍ସ ନିଜର ସିମ୍କୁ ବିଏସ୍ଏନ୍ଏଲ୍ରେ ପୋର୍ଟ କରୁଛନ୍ତି। ତାହା ସହ ଏହାକୁ ନେଇ ସୋସିଆଲ୍ ମିଡିଆରେ ମଧ୍ୟ ଖୁବ୍ ଟ୍ରେଣ୍ଡ ହେଉଛି। ଟାଟା କନ୍ସଲ୍ଟାନ୍ସି ସର୍ଭିସ୍ ସହ ବିଏସ୍ଏନ୍ଏଲ୍ 15,000 କୋଟିର ଡିଲ୍ କରୁଥିବା ଶୁଣାଯାଉଛି। TDDS ଓ ବିଏସ୍ଏନ୍ଏଲ୍ ମିଳିତ ଭାବରେ ଭାରତର ପ୍ରାୟ 1,000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରୁଥିବା ସୂଚନା ମିଳିଛି, ଯାହା ଆଗାମୀ ଦିନରେ ଗାଁ ଗାଁରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ଓ ସମୃଦ୍ଧ କରିବ। ଏହା ଯଦି ସତରେ ହୁଏ ତେବେ ଜିଓ ଏୟାରଟେଲ୍ ମୁଣ୍ଡବିନ୍ଧା ସୁନିଶ୍ଚିତ, କାରଣ ଉଭୟ ଟାଟା ଓ ବିଏସ୍ଏନ୍ଏଲ୍ ଲୋକଙ୍କ ବିଶ୍ୱାସଜନକ ହୋଇସାରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେମାନେ ନିଜର ଅସ୍ତିତ୍ୱ ମଧ୍ୟ ହରାଇପାରନ୍ତି ବୋଲି ଲୋକ କହୁଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। November 20 ଗୋଆରେ ବିଶ୍ୱ ଅଡିଓ ଭିଜୁଆଲ୍ ଏବଂ ମନୋରଞ୍ଜନ ଶିଖର ସମ୍ମିଳନୀ। November 20 ଗୋଆରେ ବିଶ୍ୱ ଅଡିଓ ଭିଜୁଆଲ୍ ଓ ମନୋରଞ୍ଜନ ଶିଖର ସମ୍ମିଳନୀର ପ୍ରଥମ ସଂସ୍କରଣ ରୂପ ଓ ଐତିହାସିକ କାର୍ଯ୍ୟକ୍ରମ ଆୟୋଜନ କରିବ ଭାରତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ୱେବ୍ସ 2024 websindia.org ୱେବ୍ସାଇଟ୍ ଶୁଭାରମ୍ଭ କରିବା ସହ ଶିଖର ସମ୍ମିଳନୀର ପୁସ୍ତିକା ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ବିସ୍ଥାପିତଙ୍କ ଟେଣ୍ଟ ଉପରେ ରକେଟ୍ ମାଡ଼ ଚାଲିଗଲା 71 ଜଣଙ୍କ ଜୀବନ। ଇସ୍ରାଏଲ୍ ଓ ହମାସ ଯୁଦ୍ଧ ମଧ୍ୟରେ ବଳି ପଡ଼ିବାରେ ଲାଗିଛନ୍ତି ପାଲେଷ୍ଟାଇନ୍ର ନିରୀହ ସାଧାରଣ ଲୋକ। October 7 ଆରମ୍ଭ ହୋଇଥିବା ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ଲକ୍ଷାଧିକ ଲୋକ ଏବେ ବିସ୍ଥାପିତ ଜୀବନ କାଟୁଛନ୍ତି। ଯୁଦ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଟେଣ୍ଟରେ ରହୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଛି ଇସ୍ରାଏଲ୍। ଶନିବାର ଇସ୍ରାଏଲ୍ର ରକେଟ୍ ମାଡ଼ ଯୋଗୁଁ ଗାଜାର ଖାନ ୟୁନିସିରେ ଯୁଦ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଟେଣ୍ଟରେ ରହୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଛି ଇସ୍ରାଏଲ୍। ଶନିବାର ଇସ୍ରାଏଲ୍ର ରକେଟ୍ ମାଡ଼ ଯୋଗୁଁ ଗାଜାର ଖାନ ୟୁନିସିରେ ଥିବା ହାଉସିଂ ଟେଣ୍ଟଗୁଡ଼ିକ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏଥିରେ 71 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ହମାସ ଦ୍ୱାରା ପରିଚାଳିତ ଗାଜା ସରକାର ଏପରି ଆକ୍ରମଣକୁ ବଡ଼ ନରସଂହାର ବୋଲି କହିଛନ୍ତି। ଏଥିସହ ସରକାର ଦାବି କରିଛନ୍ତି ଯେ ମୃତକଙ୍କ ମଧ୍ୟରେ ସାଧାରଣ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଅନେକ ସଦସ୍ୟ ବି ରହିଛନ୍ତି। ଗାଜା ସରକାର କହିଛନ୍ତି ଇସ୍ରାଏଲ୍ ଦଖଲରେ ଥିବା ଆର୍ମି ପକ୍ଷରୁ ଖାନ୍ ୟୁନିସିରେ ଥିବା ବିସ୍ଥାପିତ ଲୋକଙ୍କ ଟେଣ୍ଟ ଉପରେ ବୋମା ଓ ମିସାଇଲ୍ ମାଡ଼ କରାଯାଇଛି। ଏହା ସବୁଠାରୁ ବଡ଼ ନରସଂହାର। ଏହି ଭୟଙ୍କର ନରସଂହାରରେ 300ରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ସାମାଜିକ କର୍ମୀ ରହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା।